ପାଠ ପଢ ସବୁ ଛୁଆ ପାଠ ପଢ। ଖଡି ନାହିଁ ସବୁ ଜାଗା ବସିକି ପାଠ ପଢ। ଏଠିକି ଆସ ସବୁ ଭିଡ଼ିଓ ତ ପାଠ ପଢ। ପାଠ କଣ ପଢୁଛ ଏଇନା? ଏଇନା କଣ ପଢୁଛ? କଣ ପଢୁଛ? କଣ ଶିଖେଇଲେଣି କୁହ ଆମ ମୋ ଝିଅକୁ ଟିକେ ଶିଖାଅ। ଆସ ଏଇଠିକି 1 2 3 1 2 3 4 ବୋଲ ସବୁ। 1 2 3 4 5 6 7 8 9 10 11 12 13 14 15 16 17 18 19 20 21 22 23 24 25 26 27 28 29 30 ଗୁଡ୍ ଗୁଡ୍ ଭେରି ଗୁଡ୍। ତାପରେ ଆଉ ABCD ବୋଲ। A B C D E F G I K ଆଇ ପରେ କଣ? I J Good. L M N O P Q R S T U V ST ପରେ କଣ? S U V double S S Y Z। ଗୁଡ୍ ଭେରି ଗୁଡ୍। रखो ଅ ଆ ବୋଲ। ତମେ ଅ ଆ ବୋଲ ଫାଷ୍ଟ ଷ୍ଟାର୍ଟ। ହସ ନାହିଁ ବୋଲ। ଆସିବ। A for apple बोलो। A for apple। बोलो।